ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଅଛି। ତ ପିଲାମାନେ, ଆଜି ଏକ ଗୋଟେ ନୂଆ ଭିଡ଼ିଓଟେ ଆସିଛି। ଆମେ ସମସ୍ତେ ଦେଖିବା କ'ଣ ଅଛି ସେ ଭିଡ଼ିଓରେ। ତ ଆଜି ଗୋଟେ ବଡ଼ ଭିଡ଼ିଓ ଆସିଅଛି ଓଡ଼ିଶା ସରକାରଙ୍କ ତରଫରୁ। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପିଲାମାନେ, ଏଇ ଭିଡ଼ିଓଟି ମିଥ୍ୟା ନୁହେଁ, ଏ ଓଡ଼ିଶା ସରକାରଙ୍କଠୁ ଆସିଅଛି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ପିଲାମାନେ, ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ଆସିଅଛି ଆମର ଏଇ ନୋଟିସଟି। ତ ପିଲାମାନେ, କ'ଣ ରହିଛି ଏଥିରେ? ତ ଆପଣମାନେ ଜାଣିଛନ୍ତି କି ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ମିଳୁଛି ନିଃଶୁଳ୍କ ଲ୍ୟାପଟପ୍? ତ ପିଲାମାନେ, ଯେଉଁମାନେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମାଗଣା ଲ୍ୟାପଟପ୍ ମିଳୁଅଛି। ତ କ'ଣ କ'ଣ ସବୁ ନିୟମାବଳୀ ରହିଛି, କେଉଁମାନେ ଲ୍ୟାପଟପ୍ ପାଇପାରିବେ, ତ ସେଇ ବିଷୟରେ ଆମେ ଟିକେ ଡିଟେଲି ଦେଖିବା। ତ ପିଲାମାନେ, ଯେଉଁମାନେ ଓଡ଼ିଶାର ଅଧିବାସୀ ହୋଇଥିବେ, ଆଧାର କାର୍ଡ଼ ଏବଂ ଆବାସିକ ପ୍ରମାଣପତ୍ର ଥିବ, ସେଇମାନେ ଆପ୍ଲାଏ କରିପାରିବେ। 40% କିମ୍ବା ତା'ଠାରୁ ଅଧିକ ଦୃଷ୍ଟି ବାଧିତ ପ୍ରମାଣପତ୍ର ବା UDID, unique disability ID ଯଦି ସେମାନଙ୍କର ଥିବ, ତାହେଲେ ଆପ୍ଲାଏ କରିପାରିବେ। +2 ପରେ ଉଚ୍ଚଶିକ୍ଷା ଯଥା ଅନୁସ୍ନାତକ, ଗ୍ରାଜୁଏସନ୍, ସ୍ନାତକୋତ୍ତର ବା ପିଜି, ଏମ୍ଫିଲ୍, ପିଏଚ୍ ଡି, ଆଇନ, ମ୍ୟାନେଜମେଣ୍ଟ, ମେଡ଼ିସିନ ଓ ଟେକ୍ନିକାଲ କୋର୍ସରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଥିବେ, ସେମାନେ ଆପ୍ଲାଏ କରିପାରିବେ। ପୂର୍ବରୁ ଏହି ଯୋଜନାରେ ଲ୍ୟାପଟପ୍ ପାଇନଥିବା ଛାତ୍ରଛାତ୍ରୀମାନେ ଏଇମାନେ ଆପ୍ଲାଏ କରିବେ। ଯଦି ଆଗରୁ ତୁମେମାନେ ଲ୍ୟାପଟପ୍ ପାଇଛ, ତାହେଲେ ତୁମେ ଆଉ ଆପ୍ଲାଏ କରିପାରିବ ନାହିଁ। ଯଦି ଲ୍ୟାପଟପ୍ ପାଇନ, ତାହେଲେ ଏବେ ଆପ୍ଲାଏ କରିପାରିବ। ତ ଯେଉଁ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଗ୍ରାଜୁଏସନ୍, ପିଜି, ଏମ୍ଫିଲ୍, ଲ କରୁଛନ୍ତି, ମ୍ୟାନେଜମେଣ୍ଟ କୋର୍ସ କରୁଛନ୍ତି, ମେଡ଼ିସିନ କୋର୍ସ, ଟେକ୍ନିକାଲ କୋର୍ସରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେଇ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ଏଇ ଲ୍ୟାପଟପ୍ ସ୍କିମ୍ରେ ଆବେଦନ କରିପାରିବେ। ଓକେ ପିଲାମାନେ, ତ ତୁମମାନଙ୍କର 40%ରୁ ଅଧିକ ଦୃଷ୍ଟିବାଧିତ ପ୍ରମାଣପତ୍ର ଥିବା ଆବଶ୍ୟକ। ତ ପିଲାମାନେ, ଏଇ ଏଇସବୁ ନିୟମ ରହିଛି। ଏଇ ନିୟମକୁ ଟିକେ ଭଲ କିଣି ଦେଖିବେ ଆଉ ଆପଣମାନଙ୍କର ଯଦି ଏଇ ନିୟମ ଖାପ ଖାଉଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ଲ୍ୟାପଟପ୍ ସ୍କିମ୍ରେ ଆପଣ ଓଡ଼ିଶା ସରକାରଙ୍କ ଦ୍ୱାରା ଲ୍ୟାପଟପ୍ ପାଇପାରିବେ। ଓକେ, କ'ଣ କ'ଣ ରହିଛି, କେଉଁ ସାଇଟ୍ରେ ଆପଣମାନେ ଆବେଦନ କରିପାରିବେ? ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ୱେବସାଇଟ୍କୁ ଆସି ସିଧାସଳଖ ଆବେଦନ କରିପାରିବେ। ପିଲାମାନେ, ଏ ଯେଉଁ ଅଛି https://ssepd.odisha.gov.in, ଏଇ ସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କରି ଆପଣମାନେ ଆବେଦନ କରିପାରିବେ। ଓକେ, ଜୟ ଜଗନ୍ନାଥ।